ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଗୁଡ୍ ମର୍ଣ୍ଣିଂ ସାର୍। ପିଲାମାନେ କେମିତି ଅଛ? ସାର୍ ଭଲ ଅଛୁ। ଆରେ ସେ ରିନା ଯେଉଁ ଝିଅଟି, ସେ ଆଜି କାହିଁକି ଆସିନି? ସାର୍ ତା ଦେହ ଖରାପ ଅଛି, ତା ବାପା ତାକୁ ମେଡିକାଲ ନେଇଥିଲେ। ଆଚ୍ଛା ହଉ ଠିକ୍ ଅଛି, ତାର ଦେହ କେଉଁ କାରଣରୁ ଖରାପ ହେଉଛି ତାହା ମୁଁ ଏ ଗୀତ ମାଧ୍ୟମରେ ବୁଝେଇ ଦେଉଛି। ଛୋଟ ଛୋଟ ପିଲାମାନେ ମନ ଦେଇ ଶୁଣ, ବିଜ୍ଞାନ ବିଷୟ ଆଜି କରୁଛି ବଖାଣ। ଚତୁର୍ଥ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ଆମ ଖାଦ୍ୟ ପ୍ରସଙ୍ଗକୁ କରିଛି ନିର୍ଣ୍ଣୟ। କିଏ ସରୁ କିଏ ମୋଟା, କିଏ ଉଚ୍ଚା ନିଚା, କାହାର ତ ପଢ଼ିବାକୁ ହୁଏ ନାହିଁ ଇଚ୍ଛା। ରିନା ବୋଲି ଝିଅଟିଏ ତୁମ ବୟସର, ଭାତ ଆଳୁ ସିଝା ଖାଏ ପ୍ରତି ଦିବସର। ବଳ ପାଏ ନାହିଁ ତାର କରିବାକୁ କାମ, ରୋଗିଣା ପରି ତ ଦିଶେ ହୁଏ ନା କେଦମ। ଡାକ୍ତରଙ୍କ ପାଶେ ତାର ବାପା ନେଇ ଗଲେ, କେଉଁଥିରୁ ହେଉ ଅଛି ପଚାରି ବୁଝିଲେ। ମାଛ ମାଂସ ଅଣ୍ଡା କ୍ଷୀର ଦହି ଡାଲି ଫଳ ତଟକା ପନିପରିବା ଖାଇଲେ ତ ଭଲ। ସବୁ ରକମର ଖାଦ୍ୟ ତୁମେ ଖାଉଥିଲେ, ବଳ ଶକ୍ତି ଦେହ ବୃଦ୍ଧି ହୋଇଥାଏ ଭଲେ। ଗୋଟିଏ ପ୍ରକାର ଖାଦ୍ୟ ସିଏ ଖାଉଅଛି, ତେଣୁ କରି ଏ ଅବସ୍ଥା ଅବଶ୍ୟ ଭୋଗୁଛି। ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇଲେ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଭଲେ। ଖାଦ୍ୟ ସାର ବା ପୋଷକ ଖାଦ୍ୟରେ ତ ଥାଏ, ସେଗୁଡ଼ିକୁ ଛଭାଗରେ ବିଭକ୍ତ ତ ହୁଏ। ଶ୍ୱେତ ସାର ସ୍ନେହ ସାର ଜଳ ପୃଷ୍ଟି ସାର, ଭାତ ଭଲ ବଣ ସାଥେ ଖାଏ ଜୀବ ସାର। ଆଚ୍ଛା ପିଲାମାନେ, ଏଇ ଗୀତରୁ ସବୁ କ'ଣ ବୁଝିଲ? ଖାଦ୍ୟ ସାର ବା ପୋଷକକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତ ସାର, ସ୍ନେହ ସାର, ପୃଷ୍ଟି ସାର, ଧାତୁ ସାର, ଜୀବ ସାର ଓ ଜଳ। ପ୍ରଥମେ ମୁଁ ଶ୍ୱେତ ସାର ବିଷୟରେ କହୁଅଛି। ଭାତ ରୁଟି ଆଳୁ ଛୁଡ଼ା ମକା ଓ ଗାଜର, ମିଠା ଲାଗୁଥିବା ଖାଦ୍ୟ ନାମ ଶ୍ୱେତ ସାର। ପରିଶ୍ରମ କରୁଥିବା ଲୋକ ଏହା ଖାଏ, ଶକ୍ତି ବଳ ହୃଷ୍ଟ ପୃଷ୍ଟ ଅବଶ୍ୟ କରାଏ। ଏହାପରେ ମୁଁ ସ୍ନେହ ସାର ବିଷୟରେ କହୁଅଛି। ନଡ଼ିଆ ସୋରିଷ ରାଶି ଅଣ୍ଡାର କେଶର, ତେଲିଆ ଲାଗିବା ଖାଦ୍ୟ ନାମ ସ୍ନେହ ସାର। ଅଧିକ ଖାଇଲେ ହଜମ ନ ହୁଏ,
ଏହା ଦେହେ ଜମି ଗଲେ ରୋଗ ବଢ଼ିଯାଏ। ଦେହ ଚିକଣିଆ ପାଇଁ ଏହାକୁ ଖାଇବ, ଅଧିକ ଖାଇଲେ ଏହା ଝାଡ଼ା ଧାଉଥିବ। ଏହାପରେ ମୁଁ ପୃଷ୍ଟିସାର ବିଷୟରେ ଆଲୋଚନା କରୁଅଛି। ମାଛ ମାଂସ ଡାଲି ଶିମ୍ବ ଅଣ୍ଡା ଛେନା କ୍ଷୀର ଖାଇବାକୁ ପରାମର୍ଶ ଦିଅନ୍ତି ଡାକ୍ତର। ଏହା ସବୁ ଖାଉଥିଲେ ବଳିଷ୍ଠ ହୋଇବ, ସ୍ନାୟୁ ଚର୍ମ ଦାନ୍ତ ନଖ ଗଠନ ହୋଇବ। ସପ୍ତାହରେ ଥରେ ଲେଖେ ଏହା ଖାଉଥିଲେ ବଳ ବୃଦ୍ଧି, ଗୋଡ଼ ହାତ ଶକ୍ତ ହୁଏ ଭଲେ। ଏହାପରେ ମୁଁ ଜୀବସାର ବିଷୟରେ କହୁଅଛି। ପିଲାମାନେ, ଆମେ ଖାଉଥିବା ଖାଦ୍ୟରେ ଅଳ୍ପ ପରିମାଣର ଏକ ବିଶେଷ ଉପାଦାନ ଥାଏ, ଏହାକୁ ଭିଟାମିନ ବା ଜୀବସାର କହନ୍ତି। ଏହାଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ତଟକା ପରିବା ଶାଗ ମାଛ ଅଣ୍ଡା କ୍ଷୀର ଚୁନା ମାଛ ଗଜା ମୁଗ ଲେମ୍ବୁ ଓ ଗାଜର କରମଙ୍ଗା ଜାମୁ ପଡ଼ି ଅଁଳା ତୋରାଣି ରୋଗ ଭଲ ହୋଇଥାଏ ପିଇ କରି ପାଣି। ପିଲାମାନେ, ଆମେମାନେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାରର ଭିଟାମିନ ଥାଏ। କେଉଁ ପ୍ରକାର ଖାଦ୍ୟରୁ କେଉଁ ଭିଟାମିନ ମିଳିଥାଏ ସେ ବିଷୟରେ ଆଲୋଚନା କରୁଛି। ପ୍ରଥମ ହେଲା ଭିଟାମିନ ଏ। ଏହା କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ ଏବଂ ଲହୁଣୀରୁ ମିଳେ। ଭିଟାମିନ ବି, ଏହା କ୍ଷୀର, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ ଇତ୍ୟାଦିରୁ ମିଳିଥାଏ। ଭିଟାମିନ ସି, ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବାରୁ ମିଳେ। ଭିଟାମିନ ଡି, ମାଂସ, ଅଣ୍ଡା, ଚୁନାମାଛ, ଲହୁଣୀ, କଡ଼ ଲିଭର ତେଲ ଇତ୍ୟାଦିରୁ ମିଳେ। ଏହା ବ୍ୟତୀତ ଭିଟାମିନ ଇ ଓ କେ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏକାନ୍ତ ଆବଶ୍ୟକ। ଏହାପରେ ଖଣିଜ ଲବଣ ବା ଧାତୁସାର ବିଷୟରେ ଆଲୋଚନା କରୁଅଛି। ମୁଇଁ ଖଣିଜ ଲବଣ ଖାଦ୍ୟରେ ଥାଏ ରେ, ମୁଇଁ ଖଣିଜ ଲବଣ ଖାଦ୍ୟରେ ଥାଏ ରେ, ମୁଇଁ ଖଣିଜ ଲବଣ ମୋର ଦ୍ୱାର ହାଡ଼ ଶକ୍ତ, ମୋର ଦ୍ୱାର ହାଡ଼ ଶକ୍ତ ରକ୍ତ ହୁଅ ଇରେ, ମୁଇଁ ଖଣିଜ ଲବଣ ଖାଦ୍ୟରେ ଥାଏ ରେ, ମୁଇଁ ଖଣିଜ ଲବଣ। ଶାଗ ମୂଳା ପିଜୁଳି ଅଣ୍ଡା ମାଣ୍ଡିଆ ମକା, ଶାଗ ମୂଳା ପିଜୁଳି ଅଣ୍ଡା ମାଣ୍ଡିଆ ମକା, ଚୁନା ମାଛେ ଏହା ମୁଇଁ, ଚୁନା ମାଛେ ଏହା ମୁଇଁ ଅଧିକ ଥାଏ ରେ, ମୁଇଁ ଖଣିଜ ଲବଣ ଖାଦ୍ୟରେ ଥାଏ ରେ, ମୁଇଁ ଖଣିଜ ଲବଣ। କଥାରେ ଅଛି, ଜଳ ହିଁ ଜୀବନ। ଜଳପାନ ଦ୍ୱାରା ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ, ତେଣୁ ଶରୀର ପାଇଁ ଦିନକୁ 5-6 ଲିଟର ଜଳ ଆବଶ୍ୟକ। ଆମେମାନେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ଖାଇଲେ ଆମମାନଙ୍କର ଦେହ ସୁସ୍ଥ ରହିଥାଏ, ଏହାକୁ ସୁଷମ ଖାଦ୍ୟ କୁହାଯାଏ। ବର୍ତ୍ତମାନ ମୁଁ ସେହି ସୁଷମ ଖାଦ୍ୟ ବିଷୟରେ ଗୀତରେ କହୁଅଛି। ଚାଉଳ, ପରିବା, ଅଟା, ଡାଲି, ଫଳ, ଚର୍ବି, ତେଲ, ଅଣ୍ଡା, କ୍ଷୀର। ଚାଉଳ, ପରିବା, ଅଟା, ଡାଲି, ଫଳ, ଚର୍ବି, ତେଲ, ଅଣ୍ଡା, କ୍ଷୀର। ଚିନି, ଗୁଡ଼, ମାଛ, ମାଂସ, ଚୁନା ମାଛ
ଚିନି ଗୁଡ଼ ମାଛ ମାଂସ ଚୁନା ମାଛ ଖାଉଥିବ ସବୁ ଦିନରେ ପିଲାମାନେ ରେ ମନେ ରଖରେ ରୋଗୀଣା ନହେବ କେବେ ସବୁ ଖାଦ୍ୟରେ ସବୁ ପ୍ରକାରର ଖାଦ୍ୟ ସାର ରହିଅଛି ସବୁ ଖାଦ୍ୟରେ ସବୁ ପ୍ରକାରର ଖାଦ୍ୟ ସାର ରହିଅଛି ଖାଉଥିବ ନୀତି ହରସ ମନରେ ମନ ଆନନ୍ଦରେ ମାଙ୍କ ପାଖରେ ଖାଦ୍ୟ ସାର ଏହା କହେ ରେ ଭୁଲ ନାହିଁ ରେ ପିଲେ ମାନେ ରେ ଆମ ଖାଦ୍ୟ ଏହା କହେ ପିଲାମାନେ ଏଇ ବିଷୟର ଗୀତ ତ ସରିଲା ତମମାନଙ୍କୁ କେମିତି ଲାଗିଲା ସାର୍ ବହୁତ ଭଲ ଲାଗିଲା ତୁମେ ତ ଖାଦ୍ୟ ସାର ଓ ସୁଷମ ଖାଦ୍ୟ ବିଷୟରେ ଜାଣିଲ ଏବେ ତୁମେ ପ୍ରତିଦିନ ଠିକରେ ଖାଦ୍ୟ ଖାଇବ ଏବଂ ନିଜେ ନିଜର ଦେହକୁ ସୁସ୍ଥ ରଖିବ ହଁ ସାର୍